ମହାଭାରତରେ ଅର୍ଜୁନ ଯେତେବେଳେ ତାଙ୍କ ଧର୍ମପତ୍ନୀକୁ ଚକ୍ରବ୍ୟୁହ ଭିତରେ ପଶିବାର ଟେକ୍ନିକ୍ ଶିଖାଉଥିଲେ, ସେ ସମୟରେ ମାତୃ ଗର୍ଭରେ ଥିବା ଅଭିମନ୍ୟୁ ତାହାର ରାଜକୁ ତାର ଟେକ୍ନିକ୍କୁ ଶିଖିଯାଇଥିଲା। ତା ମାନେ ନଲେଜ୍କୁ ଆହରଣ କରିବା ପାଇଁ ବୟସର କୌଣସି ମୂଲ୍ୟ ନାହିଁ। ତୁମେ କୌଣସି ବୟସରେ କୌଣସି ବି ଜିନିଷକୁ ଶିଖିପାରିବ। ନମସ୍କାର, ମୁଁ ଦିଲୀପ ଦାସ, ଏ ଟିଚର୍ ଆଣ୍ଡ IBC ଅଫ୍ ବଡ଼ା ବିଜନେସ୍ .com। ତୁମେ ବର୍ତ୍ତମାନ କଲେଜରେ ପଢ଼ୁଛ, ବର୍ତ୍ତମାନ ଗ୍ରାଜୁଏସନ୍ କରୁଛ କି ଅନ୍ୟ କୌଣସି ଜବ୍ ପାଇଁ ଟ୍ରାଏ କରୁଛ, ପାଠ ସରିବା ପରେ ତୁମେ କ'ଣ କରିବ? ତାର ଆନ୍ସର୍ ତୁମେ ଏଇ ଭିଡ଼ିଓରେ ପାଇବ। ପ୍ରଥମେ ସରକାରର କିଛି ଡାଟା ଦେଖିନିଅ, ତାପରେ ଆମେ ଜାଣିବା ଭବିଷ୍ୟତରେ ତୁମେ କ'ଣ କରିପାରିବ। ଏପରି କେଉଁ ସ୍କିଲ୍ ଅଛି ଯାହା ତୁମେ ଏବେ ଶିଖିଗଲେ ଭବିଷ୍ୟତରେ ତୁମେ ଗ୍ୟାରେଣ୍ଟେଡ଼୍ 101% ଜବ୍ ପାଇବ। ଯେଉଁମାନଙ୍କ ଟାର୍ଗେଟ୍ ମେଡ଼ିକାଲ ଅଛି, ତୁମେ ଦେଖ, ଯଦି ତୁମେ ମେଡ଼ିକାଲ ଟ୍ରାଏ କରୁଛ, ଜୀବନ ଲଗେଇ ପାଠ ପଢ଼। ନହେଲେ ଡାଟାକୁ ଦେଖିନିଅ, ପ୍ରତ୍ୟେକ ବର୍ଷ 16 ଲକ୍ଷରୁ ଅଧିକ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି NET ଏକ୍ଜାମ୍ ପାଇଁ, ମେଡ଼ିକାଲ ଟେଷ୍ଟ ପାଇଁ, କିନ୍ତୁ କ୍ୱାଲିଫାଇ କେତେ ହେଉଛନ୍ତି? ପାଖାପାଖି 150,000 ପିଲା କ୍ୱାଲିଫାଇ ହେଉଛନ୍ତି। ତା ମାନେ ଆଉ 14,50,000 ପିଲା ବେକାର। ଆଉ ସେହିପରି ଦେଖ, ଓଡ଼ିଶାର ସିଟି ବିଇଡ଼ି ଏଣ୍ଟ୍ରାନ୍ସ କଥା ଦେଖ, ଏହି ବର୍ଷ 170,000 ପିଲା ଆପ୍ଲାଏ କରିଥିଲେ। ତା ଭିତରୁ ଟିଚିଂ ଜବ୍ କେତେଜଣ ପାଉଛନ୍ତି? ମାତ୍ର 6,000-7,000 ପିଲା ଟିଚିଂ ଜବ୍ ପାଉଛନ୍ତି। ତା ମାନେ ଆଉ 150,000 ପିଲା ସେ କ'ଣ କରିବେ? ବେକାର। ଭାରତ ସରକାରଙ୍କ ଡାଟା ଅନୁସାରେ ପାଖାପାଖି 23 ମିଲିଅନ୍ ଲୋକ ଜବ୍ଲେସ୍ ବା ବେକାରୀ, ବା ତୁମେ ସାଧାରଣ ଭାଷାରେ କହିବାକୁ ଗଲେ ଅନ୍ଏମ୍ପ୍ଲୟ ରେଟ୍ 25%। ତା ମାନେ ପ୍ରତ୍ୟେକ 100 ଜଣ ଭିତରୁ 25 ଜଣ ଲୋକ ଜବ୍ଲେସ୍ ବେକାରୀ। ତାହେଲେ ଯଦି ତୁମେ ଏବେ ପାଠ ପଢ଼ୁଛ, ପାଠ ସରିବା ପରେ ତୁମେ କ'ଣ କରିବ? କେଉଁ ଜବ୍ କରିବ ବା କେଉଁ ବିଜନେସ୍ କରିବ? ଆଉ ତା'ର ଜ୍ଞାନ ତୁମେ କେଉଁଠୁ ପାଇବ? କ'ଣ ଏହିପରି +2 ଗ୍ରାଜୁଏସନ୍ MBA ଟେକ୍ନିକାଲ କୋର୍ସ କରିଦେଲା ପରେ ଗ୍ୟାରେଣ୍ଟେଡ଼୍ ଚାକିରି ହୋଇଯିବ, ତୁମ ଆଶାର ଚାକିରି ତୁମକୁ ମିଳିଯିବ? ତାହେଲେ ଦେଖ, ତୁମେ ଏବେଠାରୁ କ'ଣ ଏମିତି କରିପାରିବ ଯାହାଫଳରେ ତୁମେ ତୁମର ଆଶାର ଚାକିରି ମଧ୍ୟ ପାଇପାରିବ ବା ଆଶାର ବିଜନେସ୍ ତୁମେ କରିପାରିବ? ଯଦି ତୁମେ ଏବେ କଲେଜ ଷ୍ଟୁଡେଣ୍ଟ ଅଛ, ତୁମେ +2 ପଢ଼ୁଥାଅ ବା +3 କରୁଥାଅ, ତୁମେ ଯେଉଁ ଷ୍ଟାଣ୍ଡାର୍ଡ଼ ବି ଅଛ ତାକୁ ମେଣ୍ଟେନ୍ କରିବା ସହିତ ତୁମେ ଡକ୍ଟର ବିବେକ ବିନ୍ଦ୍ରାଙ୍କର EAE କୋର୍ସ କରିନିଅ। ଯଦି ତୁମେ ଜବ୍ରେ ଫେଲୁଅର୍ ରୁହ, ତାହେଲେ ତୁମକୁ ଏହି EAE କୋର୍ସ ଜୀବନ ସାରା ସାଥ୍ ଦେବ। ତୁମେ କେବେ ବି ଜବ୍ଲେସ୍ ହେବ ନାହିଁ ବା କୌଣସି ପ୍ରକାରେ ତୁମେ ଅଧିକ ଟଙ୍କା ଇନକମ୍ କରିପାରିବ ଆଉ ତୁମ ଲାଇଫ୍କୁ ଉଚିତ ଦିଗକୁ ନେଇପାରିବ। ତାହେଲେ ଜାଣିବା ଏ EAE କୋର୍ସ କ'ଣ। EAE କୋର୍ସ ହେଉଛି ଡକ୍ଟର ବିବେକ ବିନ୍ଦ୍ରାଙ୍କର ଏଭ୍ରିଥିଂ ଏବାଉଟ୍ ଆଣ୍ଟରପ୍ରେନରସିପ୍ କୋର୍ସ। ଏଥିରେ ତୁମକୁ କିଏ କିଏ ଶିଖାଇବେ ଦେଖ, ଏଠି 20-30 ହଜାର ପାଇବା ଟିଚର ତୁମକୁ ଶିଖାଇବେ ନାହିଁ, ନିଜେ ଡକ୍ଟର ବିବେକ ବିନ୍ଦ୍ରା, ଯିଏ ଇଣ୍ଡିଆର ବା ଏସିଆର No.1 ମୋଟିଭେସନ ସ୍ପିକର ବିଜନେସ୍ କୋଚ୍, ସିଏ ତୁମକୁ ଶିଖାଇବେ। ଅମୂଲ୍ୟ ମାଲିକ SOD ସାର୍, ଇଏ ମଧ୍ୟ ତୁମକୁ ଏ ବିଜନେସ୍ର ପାଠ ଶିଖାଇବେ। ତା ସହିତ ରିତେଶ ଅଗ୍ରୱାଲ ଓୟୋ କମ୍ପାନୀର ମାଲିକ, ସିଏ ମଧ୍ୟ ତୁମକୁ ଏଠି ବିଜନେସ୍ ଶିଖାଇବେ। ତା ସହିତ ସମି, ଭିବୋ, ଓପୋ ମୋବାଇଲର ଇଣ୍ଡିଆର ମ୍ୟାନେଜିଂ ଡିରେକ୍ଟର ମନୁ ଜୈନ, ଇଏ ମଧ୍ୟ ତୁମକୁ ବିଜନେସ୍ର ପାଠ ଶିଖାଇବେ। ତା ସହିତ ପତଞ୍ଜଳିର ମାଲିକ ବାଲକୃଷ୍ଣ, ଇଏ ତୁମକୁ ମଧ୍ୟ ବିଜନେସ୍ର ପାଠ ଶିଖାଇବେ। ଏହିପରି ଅନେକ ଗୁଡ଼ିଏ ପ୍ରଫେସର, ଏହିପରି ଅନେକ ଗୁଡ଼ିଏ ବିଲିୟନିୟର, ଏ କୌଣସି 30-50 ହଜାର ଟଙ୍କା ପାଉଥିବା ଟିଚର ନୁହନ୍ତି, ଏମାନେ ନିଜର ବିଜନେସ୍କୁ ତିଆରି କରିଛନ୍ତି। ତା ସହିତ ନିଜର ବିଜନେସ୍କୁ ଆହୁରି ହାଇ ଲେବୁଲ ତ ନେଇକି ଯାଇଛନ୍ତି। ଏମାନଙ୍କ ଇନକମ୍ ମାସକୁ, ବର୍ଷକୁ ନୁହେଁ, ମାସକୁ 20,00,000 ଅଧିକ। ଏମାନେ ତୁମକୁ ଟ୍ରେନିଂ ଦେବେ କିପରି ତୁମେ ଏକ ଭଲ ଜବ୍ ପାଇପାରିବ ଆଉ ତା ସହିତ ନିଜର ବିଜନେସ୍କୁ ହାଇ ଲେବୁଲ ପର୍ଯ୍ୟନ୍ତ ନେଇକି ଯାଇପାରିବ, ଏମାନେ ତୁମକୁ ଶିଖାଇବେ। ଏହି କୋର୍ସରେ ଆମକୁ କ'ଣ କ'ଣ ଶିକ୍ଷା ମିଳିବ? ଏହି କୋର୍ସରେ A to Z ବିଜନେସ୍ର ନଲେଜ୍ ତୁମେ ଶିଖିପାରିବ, ଟୋଟାଲ A to Z। ପ୍ରତ୍ୟେକ ପ୍ରଫେସର ତୁମକୁ ଶିଖାଇବେ କିପରି ତୁମେ ବିଜନେସ୍ର ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବ, ପର୍ସନାଲିଟି ଡେଭଲପମେଣ୍ଟ, ନିଜକୁ କିପରି ଡେଭଲପମେଣ୍ଟ କରିପାରିବ ତା ବିଷୟରେ ଶିଖିବ, କିପରି ଫ୍ୟାମିଲି ରନ୍ ବିଜନେସ୍କୁ ଷ୍ଟାର୍ଟ କରିବ। ତୁମ ବାପା ବିଜନେସ୍ କରୁଛନ୍ତି, ତୁମର ଅଜା ବିଜନେସ୍ କରୁଛନ୍ତି, ସେ ବିଜନେସ୍କୁ କିପରି ତୁମେ ସମ୍ଭାଳିବ ଏ ବିଷୟରେ ଶିଖିବ। ଡିଜିଟାଲ ମାର୍କେଟିଂ, କୌଣସି ବି ଜିନିଷକୁ ଡିଜିଟାଲି କିପରି ବିକିବ, ଅନଲାଇନ୍ ମାଧ୍ୟମରେ କିପରି ବିକିବ। ତା ସହିତ ଡେବ୍ଟ ମ୍ୟାନେଜମେଣ୍ଟ, କିପରି ଋଣକୁ ମ୍ୟାନେଜମେଣ୍ଟ କରିବ, କିପରି କଷ୍ଟମର ସାଟିସ୍ଫିକେସନ୍ କରିବ, $0 ମାର୍କେଟିଂ, କିପରି କମ୍ ପଇସାରେ ଅଧିକ କଷ୍ଟମର ଆଣିପାରିବ, ଫେସବୁକ୍ ମାର୍କେଟିଂ, ଇନଷ୍ଟାଗ୍ରାମ ମାର୍କେଟିଂ, ହ୍ୱାଟ୍ସଆପ୍ ମାର୍କେଟିଂ, ଏହିପରି ଅନେକ କିଛି
किपर तुम्हें कस्टमर केयर तैयार कर किपर तुम्हें इंटरव्यू दब किपर लोक को हायर कर ए टू जेड टोटल बिजनेस ज्ञान तुमको शिक्षा पाइब एक कोर्स मध्यम ईएई मध्यम ये हूँ डॉक्टर विवेक बिंद्रा एवरीथिंग अबाउट एंटरप्रेन्योरशिप कोर्स यार मूल्य टी ध्यान दियो यार मूल्य केते देखो ये तुमको बिलियनियर माने पढ़ाऊँ कोटी कोटी टाँग इनकम कर प्रोफेसर पढ़ाऊँ बिजनेसमैन पढ़ाऊँ तुम्हें भावुव ये कोर्स दाम बहुत हाई हो कि सैया नुहे जितेबले डॉक्टर विवेक बिंद्रा लीडरशिप फनेल बिजनेसमैन मानक यही पाठ पढ़ाऊ 6 लक्ष 10 लक्ष आधिक टाँचा से नौले जितेबले यही कोर्स से मैंने एल टी एम मानक दे लाइफ टाइम मेम्बरशिप मानक दे यार कोर्स लक्षे टकर अधिक जितेबले आई बी सी मानक देते यार दाम आहुरी कमी 69,000 हो गला जदि यही कोर्स को जड़े बिजनेसमैन शिखब बा मासक मात्र 1500 टका दे बिजनेस ए टू जेड शिखिपार आउ जेहेतु तुम्हें स्टूडेंट जेहेतु तुम्हें स्टूडेंट तुम्हें कोर्स दाम पूरा कम तुम्हें मात्र मासक 750 टका दे एते सारा ज्ञान तुम्हें आहरण कर आउ ये ग्यारंटी सह मु कौच जदि ये कोर्स तुम्हें करने ग्यारंटेड निजो बिजनेस तुम्हें कर आउ से बिजनेस को तुम्हें एकदम हाई फाई लेवल पर्यंत नहीं जापर एवं एक सक्सेसफुल व्यक्ति भाव में परिगणित हे जदि कहीं स्टूडेंट यही वीडियो को देखु था तुम्हें तुम पितामाता को वीडियो को देखा दियो आउ मत कांटेक्ट करो 9938244214 जेहेतु तुम्हें एक स्टूडेंट तुम्हें मसक मात्र 750 टका दे ट्यूशन पैसा ठारू कम जदि तुम्हें प्लस टू पढ़ुच ताल प्लस टू में तुमको 1.5 लक्ष 2 लक्ष टा दवा पड़ी किंतु एठार तुम्हें मसक मात्र 750 टका दे सबुर कोर्स बिजनेस पूरा ज्ञान तुम्हें शिखिपार ता सहित जिते बे ये कोर्स सरीज तुमको एक सर्टिफिकेट दिजो जहाँफल जदि कौन स्थान तुम्हें जॉब करने को चाहो इत गोटे बिलियनियर अच्छा या कंपनी रे जो तुम्हें जॉब करने को चाहो ताले तुमको अधिक प्रायोरिटी दिजो बा तुम्हें खूब सहजरे से जॉब को पाई जदि कहीं स्टूडेंट यही वीडियो को देखु था निश्चित रूपे तुम्हें तुम पितामाता को वीडियो देखा दियो आउ मते कांटेक्ट करो 9938244214 यहाँ मोर पर्सनल नंबर जदि ये कोर्स विषय किसी जानवाक चाहछ मत डायरेक्ट कांटेक्ट करो मुझे तुमको निश्चित हेल्प करदेवि जदि तुम जीवन गोटे रास्ता बंद हो जाए ताले तुम्हें आउ गोटे रास्ता सब खोला अच्छी ताले जॉइन ईएई कोर्स नाउ कॉल 9938244214 तुम्हें एबे करितबा प्रयास तुम भविष्य रे लक्ष्य पाइबार साहस। नमस्कार मु दिलीप दास ए टीचर एंड आईबीसी ऑफ बड़ा बिजनेस.com।